ଗଣ୍ଡଗୋଳ ମାରପିଟ ଗୋଡ଼େଇ ଗୋଡ଼େଇ ରାଜରାସ୍ତାରେ ଆଣୁଛନ୍ତି, ତଥାପି ଆମ ପୁଅଟାକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ପୋଲିସର ଇଣ୍ଟେଲିଜେନ୍ସ ବିଫଳତା। କମିଶନରେଟ୍ ପୋଲିସର 24 ଘଣ୍ଟିଆ ପାଟ୍ରୋଲିଂ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ରାଜଧାନୀରେ ମାତୁଛନ୍ତି ଅପରାଧୀ। ଗୋଷ୍ଠୀ ସଂଘର୍ଷ ହେଉଛି, ଯୁବକଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଗତ 26 ତାରିଖରେ ନିଶା କାରବାରକୁ କେନ୍ଦ୍ର କରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବକମାନେ ଗୋଷ୍ଠୀ ସଂଘର୍ଷ ହୋଇ ହଣାହଣି ହୋଇଥିବା ବେଳେ ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ମୁଣ୍ଡାସାହି ବସ୍ତିରେ ଗୋଷ୍ଠୀ ସଂଘର୍ଷ ଘଟିଛି। 20-30 ବାଇକ୍ରେ 40-50 ଯୁବକ ଖଣ୍ଡା ଧରି ବସ୍ତିରେ ପଶି ଗୋଡ଼େଇ ଗୋଡ଼େଇ ହାଣିଛନ୍ତି, ଯାହାକି 7-8 ଯୁବକ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରହିଛି। ତେବେ କମିଶନରେଟ୍ ପୋଲିସ ଅଞ୍ଚଳରେ ଯେତେବେଳେ ସଂଘବଦ୍ଧ ଭାବେ ଗୋଷ୍ଠୀ ଆକ୍ରମଣ ହେଉଛି, ହଣାହଣି ହେଉଛି, ରାଜଧାନୀବାସୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା ପ୍ରକାଶ ପାଉଛି। ତେବେ କାହିଁକି ହାଣିଲେ, କ'ଣ ପାଇଁ ହାଣିଲେ, ଆଉ କ'ଣ ରହିଥିଲା କାରଣ, ଆଉ ଲୋକମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଆକ୍ରମଣର ଶିକାର ହୋଇଥିଲେ ତାଙ୍କ ପ୍ରତିକ୍ରିୟା ନେବା, ଏ ନେଇ ପୋଲିସ ଅଧିକାରୀ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ସେପଟ ସାଇଡ଼ର ଗଣ୍ଡଗୋଳ ଯେତେବେଳେ ହେଲା, ଆମେ ଏପଟରେ ଥିଲୁ, ଡେକ୍ଚି ହାଣ୍ଡି ସବୁ ଯେତେବେଳେ ଏପଟେ ପଡ଼ିଲା ଆସିକିନି ଟିଭିର ଆମେ ନା ଦେଖିଲୁ, ଆଜବେଷ୍ଟ ଉପରେ ଦେଇକି ପଡ଼ିଲା ଯେତେବେଳେ ଏପଟ ସାଇଡ଼ ଆସି କେନାର ପଡ଼ିଲା, କ'ଣ ହେଲା ବୋଲି ଆମେ ସବୁ ଯାଇଥିଲୁ ଦେଖିବା ପାଇଁ। ଆମେ ନ ଯାଇକି ଏପଟେ ରହିଲୁ, ଆମ ପିଲା ଆମ ପୁଅଟା ଦୌଡ଼ି ପଳେଇଲା, ସାଙ୍ଗେ ସାଙ୍ଗେ ସେପଟୁ ପଳେଇଲା, ସେପଟ ସାଇଡ଼ରୁ ଯେ ସେ ଦେଖିବାକୁ ଯାଇଛି ତାକୁ, ଅଥଚ 4 ଜାଗା 6 ଜାଗା 13 ଷ୍ଟିଚ୍ ପଡ଼ିଛି, ହାଇଟେକ୍ ମେଡ଼ିକାଲ ନେଇଥିଲୁ, 13 ଷ୍ଟିଚ୍ ପଡ଼ିଛି, ଏମ୍ସିଓ କରିଛି, ଆସିଛି ଏବେ ଗାଁକୁ, ହାଇଦ୍ରାବାଦରେ ଥିଲା, ଏବେ ଆସିଛି ଗାଁକୁ, ଆସିବା ଭିତରେ ଏଇ ପରିସ୍ଥିତିଟା ତ ହେଇଛି, ତାକୁ ନେଇକି ମେଡ଼ିକାଲ ଫେଡ଼ିକାଲ ଦେଖିକି ଆଣି ଘରେ ରଖିଛୁ, ଆଉ ୟା ବିଷୟରେ ସେ ପାଠଶାଠ ପଡ଼ୁଛି, ମୁଁ କେସ୍ଟା ଯଦି ଦେବି ଇନ୍ ଫ୍ୟୁଚର ତା ଉପରେ ଗୋଟେ ରିସ୍କ। ଡାଲି ସିମେଣ୍ଟ କାମ କରୁଥିଲି, କାମରୁ ଆସିକି ଜଷ୍ଟ ବସିଛି 7 ବେଳେ, ସେ 7:30 ବେଳୁ ତ 5-10 ମିନିଟ୍ ବସିଛି, ସେ ତ ଆସିଲେ ପଛଆଡ଼ୁ ବାଡ଼େଇଲେ, ତାପରେ ମୁଁ ଦୌଡ଼ି ପଶିଲା ବେଳେ କବାଟ ବନ୍ଦ କଲା ବେଳକୁ ସେ ଏଠି କ'ଣ ହାଣିଦେଲେ, ଟିକେ ଘର ଭିତରେ ପଶିକି ଆମକୁ ବାଡ଼ଉଛି, ଘର କବାଟ ଭାଙ୍ଗିକି ପଶି ଯାଉଛନ୍ତି, ଘରେ କେହି ନଥିଲେ, କେହି ଘର ଲୋକ ଆମର କେହି ନଥିଲେ, ଅଟୋ ଭାଙ୍ଗିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, କେଉଁମାନେ ଅଛନ୍ତି ମାନେ ଆମ ସାହି ପିଲା ଅଛନ୍ତି, ବାହାର ପିଲା ଅଛନ୍ତି, ସାହିରୁ 4-5 ଜଣ ଅଛନ୍ତି, ବାହାର ପିଲା ହେଇଛନ୍ତି 10-25 ଜଣ ଖଣ୍ଡେ ହେଇଛନ୍ତି, 50-60 ଧକ୍କା, ମତେ ଧକ୍କା ମାରିଛନ୍ତି, ଗେଟ୍କୁ ଗୋଟା ପିଟା ମାରିଛନ୍ତି, ଗାଡ଼ି ଭାଙ୍ଗି ଦେଇଛନ୍ତି, ଘରକୁ ବାଡ଼େଇକି ଯାଇଛନ୍ତି, ଆମ ପିଲାଙ୍କୁ ହିଁ ଧକ୍କା ମାରିଛନ୍ତି, ସବୁ ତ ଉତ୍ତେଜିତ ହେଇକି ଆସିଛନ୍ତି, ଆଉ ପୁରା ଥଣ୍ଡା ଗାଡ଼ି ସବୁ ଧରିଥିଲେ, ଥଣ୍ଡା ଗାଡ଼ି ସବୁ। ତ ବର୍ତ୍ତମାନ ଆମେ ଯାହାକି ମୁଣ୍ଡାସାହି ବସ୍ତିରେ ରହିଛୁ, ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ଉତ୍ତ୍ୟକ୍ତ ହୋଇକି ଲୋକମାନଙ୍କର ଏଠି ଘର ଭାଙ୍ଗି ଦେଇଛନ୍ତି, ଯାହାକି ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଶୁଣିଥିଲେ, ଘର ଭିତରେ ପଶିକି ମାଡ଼ ମାରିଛନ୍ତି, ଯାହାକି ଗର୍ଭବତୀ ମହିଳା ମଧ୍ୟ ତାଙ୍କ ଆକ୍ରମଣର ଶିକାର ହୋଇଛନ୍ତି, ଯାହା ସ୍ଥାନୀୟ ଲୋକମାନେ ଆମକୁ ସୂଚନା ଦେଉଥିଲେ। ତ ଏଇଭଳି କାଣ୍ଡ ପାଖାପାଖି କେତେ ସମୟ ଧରି ଚାଲିଥିଲା ଏଠି ମ୍ୟାଡ଼ାମ? 5-10 ମିନିଟ୍ ଏଠି କାମ କରିଥିଲେ, ସିଆଡ଼େ ଯାଇକି ପୁରା ଗଣ୍ଡଗୋଳ କରୁଥିଲେ, ସିଆଡ଼ୁ ଫେରିଲା ବେଳକୁ ଆମର ଏଠି ଇଏ କଲେ, ଆଉ କ'ଣ କରୁ, ପୋଲିସ ନ ଆସିବାରୁ ଆମେ ସବୁ ଯାଇକି ରୋଡ଼ରେ ଠିଆ ହେଲୁ। ଏ ବାବୁଲା ନାୟକ ଅଛି ତା ପୁଅ, ସେଇଭଳିଆ ସବୁ ଏତିକି ଖେଳ କରୁଛନ୍ତି, ଆଉ କେହି ନାହିଁ, ସେଇମାନଙ୍କର ଆମର ଏଠି ସବୁ ଗୁଣ୍ଡାରାଜ କରୁଛନ୍ତି। ଆଉ ଆଗକୁ ଯେମିତି ଆମେ ସୁରକ୍ଷିତ ରହିବୁ, ଆମ ଛୁଆପିଲା ଏମିତି ସୁରକ୍ଷିତ ରହିପାରିବି, ସେ ଘର ଭିତରେ ପଶିକି ଜବରଦସ୍ତ ବାଡ଼ିଆ କୁଟା ମାରଧର କରୁଛନ୍ତି, ଆମେ ଛୁଆପିଲା ଧରିକି ରହିଛୁ ନା। ତ ଆପଣ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ସେମାନେ ଆତଙ୍କ ରଚିଥିଲେ, ଯାହାକି ଅଧଘଣ୍ଟା ଧରି ବସ୍ତିରେ ଆତଙ୍କ ରଚିଥିଲେ, ଗୋଟେ ଗୋଟେ ଗାଡ଼ି ଭାଙ୍ଗିବା ପରେ ଲୋକଙ୍କ ଘର ଭାଙ୍ଗିଥିଲେ, ହାଣ୍ଡି ଡେକ୍ଚି ଯାହା ଥିଲା ବାଡ଼େଇକି ଭାଙ୍ଗି ଦେଇଛନ୍ତି, ଆଉ କେଉଁଠି ଆଜବେଷ୍ଟ ମଧ୍ୟ ଭାଙ୍ଗିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ। ଆଉ କେତେ ସେମାନଙ୍କର ରାଗର ପ୍ରକୋପ କେତେ ମାତ୍ରାରେ ଅଧିକ ଥିଲା, ଯାହାର ଆଉ ଏକ ଦୃଶ୍ୟ ଆପଣ ଦେଖିପାରୁଥିବେ, ଡେକ୍ଚି ଗୁଡ଼ିକୁ ବାଡ଼େଇକି ଭାଙ୍ଗିକି ସେମାନେ ଚେପା କରିଦେଇଛନ୍ତି ସମ୍ପୂର୍ଣ୍ଣ ଭାବେ। ପୋଲିସ ତାର ଯଦି ୟୁଟିଲାଇଜେସନ୍ ନ କରିବ, ତାଙ୍କ ପାଖରେ ବାଡ଼ି ଥୁଆ ହେଇଛି, ତାଙ୍କ ପାଖରେ ବନ୍ଧୁକ ଥୁଆ ହେଇଛି, ସବୁ ଅଛି, ଆଉ ତାଙ୍କ ପାଖରେ ଗୁଳି ନାହିଁ, ଆଉ ତେଣୁ ତାଙ୍କ ପାଖରେ ସବୁ ଅଛି, ସେ ଯଦି ଇଣ୍ଟେଲିଜେନ୍ସ ଫେଲ୍ ହେବେ ଆଉ ତାଙ୍କୁ କ'ଣ କୁହାଯିବ, 100 ଲୋକ ଗୋଟେ ଜାଗାରେ ବସିକି ମାଇଲେ, ସେଥିପାଇଁ ପୋଲିସର କିଛି ନଥିଲା, ହଠାତ୍ ଜାଣିପାରିଲୁନି କ'ଣ ହେଉଛି କ'ଣ ନାହିଁ, ଯେତେବେଳେ କ୍ରାଉଡ଼ିଂ ପାର୍ଟି ଶୁଭିଲା ଆମେ ସବୁ ରୋଡ଼ ଉପରକୁ ଆସିକି ଯାହା ଦେଖିଲୁ ଆଉ ଏମିତି ଗଣ୍ଡଗୋଳ ହେଉଛି, କିନ୍ତୁ ହଠାତ୍ ଆମେ ଲୁକ୍ ଆଉଟ୍ କରିପାରିଲୁନି ନା, ପଏଣ୍ଟ ଅଫ୍ ଆଉଟ୍ ଜାଣିପାରିଲୁନି ଯେ 1 ଆୱାର୍ ପର୍ଯ୍ୟନ୍ତ କ'ଣ ଅଛି ଜିନିଷ। ଗତକାଲି ସନ୍ଧ୍ୟା ସମୟରେ ମୁଣ୍ଡାସାହି ବସ୍ତିରେ ସେ ବସ୍ତିର 3 ଜଣ ପିଲା ଏବଂ ବାହାର କିଛି ଯୁବକ ସେ ଅଞ୍ଚଳରେ ଆତଙ୍କରାଜ ଖେଳିଥିଲେ, ସେମାନେ ଆକ୍ରମଣ କରିଥିଲେ, ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଏବଂ କିଛି ଲୋକଙ୍କୁ ଅଟକ ମଧ୍ୟ ରଖିଥିଲା। ଘଟଣା ତଦନ୍ତରୁ ଯାହା ଜଣାପଡ଼ିଲା, ସେମାନେ ପୂର୍ବଦିନ ତା ପୂର୍ବଦିନ
ଅର୍ଥାତ୍ ପହର ଦିନ ତାଙ୍କର ଛୋଟ ପିଲାଙ୍କ ମଧ୍ୟରେ ନେଇକି ସାମାନ୍ୟ ବଚସା ହେଇଥିଲା, ସେଥିରେ ତାଙ୍କର ଝଗଡ଼ା ହେଇଥିଲା ସାମାନ୍ୟ ନେଇକି। ସେ ଘଟଣାକୁ ନେଇକରି ଏଇ କିଛି ଅସାମାଜିକ ପ୍ରକୃତିର ଲୋକମାନେ କାଲି କାଣ୍ଡ ଭିଆଇଛନ୍ତି। ଏଥିରେ ଆମେ ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଛୁ। ସେଥିରେ ସେଇ ବସ୍ତିର 3 ଜଣ ଅଛନ୍ତି ଏବଂ ଜୁବେନାଇଲ 4 ଜଣ ଅଛନ୍ତି। ତା ବ୍ୟତୀତ ଗୋଟେ ହୋଟେଲ ଅଛି ମିଡ଼ଲ୍ୟାଣ୍ଡ ହୋଟେଲ ବୋଲି, ସେ ମିଡ଼ଲ୍ୟାଣ୍ଡ ହୋଟେଲରେ ଘଟଣା ଘଟାଇବା ପରେ ସେମାନେ ଯାଇକି ସେ ହୋଟେଲରେ ବସିଥିଲେ ଏବଂ ପୋଲିସକୁ ସେ ହୋଟେଲ ଯେଉଁ ମ୍ୟାନେଜର ଏବଂ ଓନର ଥିଲେ ସମ୍ପୂର୍ଣ୍ଣ ଅସହଯୋଗ କରିଥିଲେ ଏବଂ ସେଠୁ ସେଇ ଅପରାଧୀମାନଙ୍କୁ ଖସାଇ ଦେବାରେ ମଧ୍ୟ ସୁଯୋଗ ସୃଷ୍ଟି କରିଥିଲେ। ତ ଆପଣ ମୁଣ୍ଡା ସାହିର ଦୃଶ୍ୟ ଦେଖୁଥିଲେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ସେମାନେ ଘରେ ରହିଥିବା ବେଳେ ତାଙ୍କ ଘରେ ବସି ମାଡ଼ ମରାଯାଇଛି, ଗାଡ଼ି ଭଙ୍ଗାଯାଇଛି, ଯାହାର ପ୍ରତିବାଦରେ ରାସ୍ତା ରୋକ କରିଥିଲେ। ତ ଯାହା DCP ସୂଚନା ଦେଉଥିଲେ ବର୍ତ୍ତମାନ ସୁଦ୍ଧା 20 ଉର୍ଦ୍ଧ୍ୱ ଜଣଙ୍କୁ ଗିରଫ କରାଯାଇସାରିଛି ଏବଂ 4-5 ଜଣ ଅଟକ ରହିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଦାବି ରହିଛି ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତାଙ୍କୁ କ୍ଷୟକ୍ଷତି ଦେବା ସହିତ ଅଭିଯୁକ୍ତ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ ନେଉ, ଯାହାକି ରାଜଧାନୀବାସୀ ନିଜକୁ ସୁରକ୍ଷିତ ମଣିପାରିବେ। ଭୁବନେଶ୍ୱରରୁ କୁମାର ସରତଙ୍କ ସହ ଜ୍ୟୋତିରଞ୍ଜନ, ଧରିତ୍ରୀ ଲାଇଭ୍।